ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସୁସ୍ଥ ଜୀବନଟିଏ ବଞ୍ଚିବା ପାଇଁ ସୁସ୍ଥ ପରିବେଶ ଆବଶ୍ୟକ। ପରିବେଶ ଉପରେ ମୁଁ ଲେଖିଛି ଏକ କ୍ଷୁଦ୍ର କବିତା। ଚାଲନ୍ତୁ ଡେରି ନକରି ଶୁଣିବା କବିତା ପ୍ରକୃତି ରାଣୀ। ପ୍ରକୃତି ରାଣୀ ଭାରି ସିଆଣୀ, ଛଅ ଋତୁରେ ପକାଇ ଆସେ ଛଅ ରଙ୍ଗର ଓଢ଼ଣୀ। ରାଣୀ ପରି ସେ ଦେଖାଏ ଠାଣି, ଖଟା ମିଠା ଭରା ତାର ଅନେକ କାହାଣୀ। ପରିଧାନ କରେ ସେ ସବୁଜ ରଙ୍ଗର ଶାଢ଼ୀ, ଦିବସେ ସୂର୍ଯ୍ୟ କିରଣ ଲାଗି ଦିଶେ ସେ ଉଜ୍ଜ୍ୱଳମୟୀ ତରୁଣୀ। ରାତ୍ରିରେ ପାଇ ଚନ୍ଦ୍ରଙ୍କର ଶୁଭ୍ର ଜ୍ୟୋତ୍ସ୍ନା, ଲାଗେ ସେ ପରୀରାଇଜର ପରି। ଅବର୍ଣ୍ଣନୀୟ ଅଟେ ତାର ସୌନ୍ଦର୍ଯ୍ୟର କାହାଣୀ। ନିର୍ଝରଣୀ ସାଜେ ତାର ପଣତ କାନି, ଜୀବଜଗତ ପାଇଁ ଜଳର ଅଭାବ ସେ ରଖେନି। ସ୍ୱଭାବେ ସେ ଅଟଇ ମହାଦାନୀ, ତା ଦାନର କଳନା କେ କରିପାରେନି। ସାଗର ପରି ବିଶାଳତା ହୃଦୟ, କରଇ ସଭିଙ୍କ ମନକୁ ସେ ଜୟ। ଗିରିବର ସାଜେ ତାର ମଥାର ମୁକୁଟ, ତା ସୌନ୍ଦର୍ଯ୍ୟ ହୋଇ ବିଭୋର ବିହଙ୍ଗ ମାରେ କୁହାଟ। ସବୁ ଦାନ ଦେଇ ତା ଦୁନିଆରେ ଥାଏ ସେ ମଗ୍ନ, ଯିଏ କରେ ତାର ଧ୍ୟାନ ଭଗ୍ନ ହୋଇ ଉଠେ ସେ ଅଶାନ୍ତ, କରି ହୁଏ ନାହିଁ ତାକୁ ଶାନ୍ତ। ଦେଖାଏ ସେ ତାର କରାଳ ରୂପ, ପ୍ରକୋପେ ରଚଇ ବନ୍ୟା ବାତ୍ୟା ଭୂମିକମ୍ପ। ମାନବ ହୁଏ ଆବାକ୍ ଦେଖି ତାର ଏ ରୂପକୁ, ନ ବୁଝି ନିଜ ଭୁଲକୁ ଦିଏ ଦୋଷ ପ୍ରକୃତିକୁ। ନିଜ ଭୁଲଟିକୁ ବୁଝ, କର ନାହିଁ ତାକୁ ନଷ୍ଟ, ଦିଅ ନାହିଁ ତାକୁ କଷ୍ଟ। ମନଟିକୁ ତାର ବୁଝ, କିଞ୍ଚିତ ମାତ୍ରାରେ ଋଣଟିକୁ ତାର ସୁଝ। ଏଇଠି ସରିଲା କବିତାଟି ମୋର। ଆମେ ସଭିଏଁ ସଚେତନ ହେଲେ ପ୍ରକୃତି ଆମର ସୁସ୍ଥ ସୁନ୍ଦର ହୋଇ ଉଠିବ। ତେଣୁ ଏହି ପରିବେଶ ଦିବସରେ ଆମେ ସଭିଏଁ ଶପଥ ନେବା ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।